ଆବଶ୍ୟକତା ମଧ୍ୟ ଅଛି। ଆଉ ସେଥିପାଇଁ ଶିଶୁ ବାଟିକାରୁ ଆରମ୍ଭ କରିକି ଅପ୍ ଟୁ ଉପର କ୍ଲାସ୍ ପର୍ଯ୍ୟନ୍ତ ନିରନ୍ତର ଭାବରେ କିଭଳି ଭାବରେ ନୂଆ ଜାତୀୟ ଶିକ୍ଷାନୀତି ଆଧାରରେ କରିବା ପାଇଁ ପଡ଼ିବ। ଆଉ ସେଥିରେ ଶିଶୁ ବାଟିକା ଯେଉଁ ଆରମ୍ଭ କରାହେଇଛି, ସେଥିରେ ଶିଶୁ ବାଟିକାରେ ଶିଶୁ ବାଟିକା 1, 2, 3 ଏମିତି ଅଛି ସିଷ୍ଟମରେ। ଏବେ ଯେଉଁ ଅଙ୍ଗନବାଡ଼ି ଆପଣମାନଙ୍କ ପାଖରେ ଅଛି, ଏଇଟାକୁ ଅଙ୍ଗନବାଡ଼ି ଅଛି। ଅଙ୍ଗନବାଡ଼ିରେ କ'ଣ କହୁଛନ୍ତି? 1, 2, 2ଟା କ୍ଲାସକୁ କ'ଣ କହୁଛନ୍ତି? ନା ଦେଇଛନ୍ତି କିଛି? ପ୍ରାକ୍ ବିଦ୍ୟାଳୟରେ ନାଇଁ, 1, 2 କହୁଛନ୍ତି ନା? ଶିଶୁ ମନ୍ଦିର ଯେମିତି ଗୋଟେ ଅଛି, ଶିଶୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ କ'ଣ ଅଛି? ଶିଶୁ ବାଟିକା ଅଛି। ଶିଶୁ ବାଟିକାରେ କ'ଣ କୁହାଯାଉଛି? ଶିଶୁ ପ୍ରାରମ୍ଭ ଏବଂ ଶିଶୁ ବୋଧ। ମୁଁ ଶିଶୁ ମନ୍ଦିରରେ ଗୁରୁଜୀ ଥିଲି ତ ମୋର ବେଶୀ ମନେ ଅଛି। ଏଣୁକରି ଏ ଏ ବ୍ୟବସ୍ଥାଟା ଶିଶୁ ବାଟିକା ଯେଉଁଟା ଏଇଠି ବି ଲାଗୁ ହେଉଛି ଆମ ଓଡ଼ିଶାରେ, ସରକାରୀ ସ୍ତରରେ, ପ୍ରାଥମିକ ସ୍ତରରେ ଅଙ୍ଗନବାଡ଼ିରେ ଶିଶୁ ବାଟିକାର 1, 2 ଅଛି ଏବଂ 3 ଯେଉଁଟା ସେଇଟା ପ୍ରାଥମିକ ବିଦ୍ୟାଳୟରେ 3 ଅଛି। ଆଗାମୀ ଦିନରେ ସେ ଦିଦି ତ ଜାଣିଛନ୍ତି, କହୁଥିଲେ ସେତେବେଳେ ଯେ ଆମକୁ ମଧ୍ୟ ଇଏ ପ୍ରାଥମିକ ବିଦ୍ୟାଳୟରେ ମିଶେଇ ଦେବେ ଆଉ ଶିଶୁ ବାଟିକାରେ ଆମେ ମିଶିବୁ। ଶିଶୁ ବାଟିକା 1, 2, 3 ପର୍ଯ୍ୟନ୍ତ ଦାୟିତ୍ୱ ରହିବ, ତାପରେ ଯାଇକରି କ୍ଲାସ୍ 1, କ୍ଲାସ୍ 2, କ୍ଲାସ୍ 3 ଏମିତି କଣ୍ଟିନ୍ୟୁ ହେଇକରି ଯେଉଁ ନୂଆ ପଲିସି ଆସିଛି, ଏଜୁକେସନ୍ ପଲିସି, ନୂତନ ଜାତୀୟ ଶିକ୍ଷାନୀତି 2020ରେ +5 +3 +3 +4 ଏଇ ଯେଉଁ ପାଟର୍ନରେ ଆମକୁ ଆଗାମୀ ଦିନରେ ଆମ ପିଲାମାନଙ୍କୁ ପାଠ ପଢ଼ାଇବାର ଏ ସିଷ୍ଟମରେ ଆମେ ଯେଉଁ ଯାଉଛନ୍ତି, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ସେଇ ସିଷ୍ଟମରେ ଅଙ୍ଗନବାଡ଼ିର ନିଶ୍ଚିତ ଭାବରେ ମୁଁ ଭାବୁଛି ତ ଭାଗ୍ୟ ଉଜ୍ଜଳ ହେବ। ତ ଯାହା ବି ହେଉ, ଇଏ ଆରମ୍ଭ ହେଇଛି। ଆମେ ବୋଧେ ଏଥିରେ ଏଇଠି କେଉଁଠି ଗୋଟେ କାର୍ଯ୍ୟକ୍ରମ ହେଇଥିଲା, ଗଣ୍ଡମୁଣ୍ଡା, ବଡ଼ଗଡ଼, ବଡ଼ଗଡ଼ରେ ଏଇଠି କାର୍ଯ୍ୟକ୍ରମ ହେଇଥିଲା, ଆମେ ଆସିଥିଲୁ। ଆଉ ସେଥିରେ ମଧ୍ୟ ଆମର କ'ଣ ସେ କାର୍ଯ୍ୟକ୍ରମ ଥିଲା, ଶିଶୁ ନାମ ଲେଖା ନା କ'ଣ, ଖଡ଼ି ଛୁଆଁ। ଇଏ ଖଡ଼ି ଛୁଆଁ କାର୍ଯ୍ୟକ୍ରମରେ ଇଏ ପାଖରେ ଆମେ ଏଇଠି କରେଇଥିଲୁ ଏବଂ ତା ସହିତ ମଧ୍ୟ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଗୋଟେ କରାହେଇଥିଲା, ଯେଉଁଥିରେ କି ପ୍ରଥମ ଥର କରି ନବମ ଶ୍ରେଣୀ ଆଉ ଦଶମ ଶ୍ରେଣୀ ପିଲାମାନଙ୍କୁ ମଧ୍ୟ ଇଏ ପୋଷଣଯୁକ୍ତ ଖାଦ୍ୟ ଦିଆଯିବ, ତାର ଶୁଭାରମ୍ଭ କରାଯାଇଥିଲା। ଆଗରୁ ନବମ ଦଶମକୁ ଦିଆଯାଉନଥିଲା, ଜାଣିଥିବେ ଆପଣମାନେ। ତାକୁ ମଧ୍ୟ ଇଏ ଦିଆଯାଇକରି ସେଥିରେ ଅନ୍ତର୍ଭୁକ୍ତ ଏଥିରେ ଆପଣଙ୍କର କରାଯାଇଛି। ଠିକ୍ ସେଇଭଳି ଭାବରେ ଆମେ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ ମଧ୍ୟ ଏବେ ଯେତିକି ଅଣ୍ଡା ଦିଆଯାଉଥିଲା, ଗୋଟେ ଅତିରିକ୍ତ ଅଣ୍ଡା ଦିଆଗଲା। ଆଉ ଗୋଟିଏ ଅଣ୍ଡା ସଂଖ୍ୟା କେତେ ହେଲା? 3 ବୋଧେ। ହଁ, 2 ଥିଲା, 3 ହେଲା, 3ଟି ଅଣ୍ଡା ହେଲା। ଏବଂ ସେଇଭଳି ଭାବରେ 3ଟି ପୃଷ୍ଟିସାର ଯୁକ୍ତ କ'ଣ ଲଡ଼ୁ, ଲଡ଼ୁ ମଧ୍ୟ ଦେବାର ଏ କାର୍ଯ୍ୟକ୍ରମକୁ ଆଉ ଟିକେ ଅଧିକ ତାକୁ ଷ୍ଟ୍ରେଙ୍ଗଦେନ୍ କରାହେଇଛି। ଏହି କାର୍ଯ୍ୟକ୍ରମ, ଏହି କାର୍ଯ୍ୟରେ ଯେଉଁମାନେ ସହାୟତା କରୁଛନ୍ତି, ଯେଉଁ ଆମର ପାଚକ ପାଚିକା ମାନେ, ସେମାନେ କାମ କରୁଛନ୍ତି, ସମସ୍ତଙ୍କର ପଇସା ବଢ଼ୁଛି। ପାଚକ ପାଚିକା ମାନେ ବି ଆସିକି ଦାବି କରିଲେ ମୁଖ୍ୟମନ୍ତ୍ରୀ ପାଖରେ, ଆମେ ତ ଏତେ କାମ କରୁଛୁ, ଏବେ ନୂଆ କାମ କରିବୁ, ଅଣ୍ଡା ଗୋଟେ 2ଟା ଜାଗାରେ 3ଟାର ରୋଷେଇ କରିବୁ, ଅଧିକ ପରିଶ୍ରମ ଆମେ। ଠିକ୍ ସେଇଭଳି ଭାବରେ ଲଡ଼ୁରେ ଆମେ ବାଣ୍ଟିବା, ଏସବୁ କାମ କରିବାରେ ଆମର ବି ଦରମା ବା ଆମର ପାରିଶ୍ରମିକ ବଢ଼େଇ ଦିଆଯାଉ ବୋଲି ସେ ଦାବି କଲେ। 2000 ଟଙ୍କା ସେମାନେ ପାଉଥିଲେ, ସେମାନଙ୍କୁ ମଧ୍ୟ 3000 ଟଙ୍କାକୁ ଏବେ ତାଙ୍କର ବି ବୃଦ୍ଧି କରାଯାଇଛି। ଅର୍ଥାତ୍ ଧୀରେ ଧୀରେ ଇଏ ସବୁ କଥାକୁ ଫୋକସ୍ କରାଯାଉଛି ଏବଂ ଇଏ ବିଭାଗରେ କିଭଳି ଭାବରେ ସବୁଠାରୁ ଗୁରୁ ଦାୟିତ୍ୱ ରହିଛି ଏଠି, ଯେଉଁଟାକି ଆମର ତୃଣମୂଳ ସ୍ତର, ଇଏ କାମକୁ କରେଇ ପାରିଲେ ହିଁ ଆମେ ଆଗକୁ ଯାଇପାରିବା। ଏବଂ ସେମାନଙ୍କର ସଂଖ୍ୟା କେତେ, ସେମାନଙ୍କୁ କେତେ ଲୋକ ପିଲାଙ୍କୁ ଆମେ ଦାୟିତ୍ୱ ଦେଉଛନ୍ତି, କ'ଣ କରୁଛନ୍ତି, ଇଏ ଡିଟେଲ ହିସାବ ରଖିକରି କାମ କରିବା ପାଇଁ ପ୍ରଧାନମନ୍ତ୍ରୀଜୀ ନିଜେ ଡିଜିଟାଲ ଇଣ୍ଡିଆ ଯେଉଁ ଘୋଷଣା କରିଛନ୍ତି, ସେଇ ଆଧାରରେ ଇଏ ଅଙ୍ଗନବାଡ଼ି ସିଷ୍ଟମଟାକୁ ବି ସେ ତାକୁ ସାମ୍ନାକୁ ଆଣିଛନ୍ତି ଏବଂ ସେ ଦିଗରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇକରି ପୋଷଣ ଟ୍ରାକର ୱେବ୍ ଇଣ୍ଟରଫେସ୍ ଗୋଟେ ସେ କରିଛନ୍ତି, ତାର ବିକାଶ କରିଛନ୍ତି। ତାହା ଦ୍ୱାରା ଗୋଟେ ଯେଉଁ ସବୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଡିଜିଟାଇଜେସନ୍ ଭିତରେ ଅନ୍ତର୍ଭୁକ୍ତ କରିବା ଦ୍ୱାରା, ପୋଷଣ ଟ୍ରାକ୍ ଆପ୍ଲିକେସନ୍ ମାଧ୍ୟମରେ ହେବା ଦ୍ୱାରା ଧୀରେ ଧୀରେ ସମସ୍ତ କଥା, ସମର ସମସ୍ୟା, ତାର ସମାଧାନ, ସମସ୍ତ କଥା ଏଥିରେ ଆପଣମାନେ ନିଜେ ବି ସେଥିରେ ଆପ୍ଲିକେସନ୍ ମାଧ୍ୟମରେ ଜଣେଇ ପାରିବେ, ତାର ପ୍ରତିକାର ହେଇପାରିବ, ସମାଧାନର ରାସ୍ତା ବାହାରି ପାରିବ। ଏହା ଅତି ଗୁରୁତ୍ୱର ସହିତ ସେ ବିଚାରକୁ ନେଇଛନ୍ତି। ଅତି ଆନନ୍ଦର କଥା, ଆଜି ଆମେ ଯେଉଁଠି ଅଛନ୍ତି ଏ କାର୍ଯ୍ୟକ୍ରମରେ ରାଜ୍ୟ ମହିଳା ଓ ଶିଶୁ ପ୍ରତିଷ୍ଠାନ ଇଏ ସଂସ୍ଥାରେ ଆମେ ସେଠି ଯେଉଁ ଉଦ୍ଘାଟନ କଲୁ, ପ୍ରଥମରେ ଯାଇକି 84 ଶଯ୍ୟା ବିଶିଷ୍ଟ ଏକ ନୂତନ ହଷ୍ଟେଲ ତାର ଉଦ୍ଘାଟନ ଆଜି କରାଯାଇଛି। ଏହା ସହିତ ଗୋଟିଏ ଲାଇବ୍ରେରୀର ତାର ମଡର୍ଣ୍ଣାଇଜେସନ୍ କରାଗଲା, ତାକୁ ମଧ୍ୟ ଉଦ୍ଘାଟନ କରାଗଲା। ଅଙ୍ଗନବାଡ଼ି ଟ୍ରେନିଂ ସେଣ୍ଟର ଗୋଟେ ଆଜି ତାର ନବୀକରଣ ହେଇଛି, ତାକୁ ମଧ୍ୟ ଆମେ ଆଜି ଉଦ୍ଘାଟନ କଲୁ। ମୁଁ ବହୁତ ଖୁସି ହେବି ଏଠି ଯେଉଁ ବିଭିନ୍ନ ପ୍ରକାରର ଏ କ୍ୟାମ୍ପସ୍ ଭିତରେ ଯେଉଁ ବିଲ୍ଡିଂ ଅଛି, ସେଥିରେ 8ଟି ଯେଉଁ ଆମର ବିଲ୍ଡିଂକୁ 8ଟି ଓଡ଼ିଶାର ମହିୟସୀ ମହିଳା ଯେଉଁମାନେ ଅଛନ୍ତି ତାଙ୍କରି ନାମରେ ନାମିତ ଆମେ କରିଛନ୍ତି। ଆଜି ମୁଁ ଘୋଷଣା କରାଯିବ ତ ମୁଁ ନିଶ୍ଚିତ ଭାବରେ ତାକୁ ଘୋଷଣା ମଧ୍ୟ କରୁଛି। ଯେଉଁଟା କନଫରେନ୍ସ ହଲ୍, ସେଇଟା କେଉଁଟା? ଏଇଟା ଏ କନଫରେନ୍ସ ହଲ୍ର ନାମ ହେବ ରମାଦେବୀ ସମ୍ମିଳନୀ କକ୍ଷ। କିନ୍ତୁ ଆମର ପ୍ରମୁଖ ଶାସନ ସଚିବଠୁ ଆରମ୍ଭ କରି ଡିସି ମ୍ୟାଡ଼ାମଠୁ ଆରମ୍ଭ କରି ଆମର ଡିସିଏମ୍ ପର୍ଯ୍ୟନ୍ତ ସମସ୍ତେ କହୁଛନ୍ତି ହଲ୍ଟାକୁ ଟିକେ ଛୋଟ କରିଦେବା, ଟିକେ ନା ଓହୋ ବଡ଼ କରିଦେବା। ମନେ ରଖିଛନ୍ତି ତାହେଲେ ବଡ଼ କରିବା ପାଇଁ କହୁଛନ୍ତି, ନିଶ୍ଚିତ ଭାବରେ ବଡ଼ କରାଯିବ, କିଛି ଅସୁବିଧା ନାହିଁ। ଠିକ୍ ସେଇଭଳି ଭାବରେ ଅଡିଟୋରିୟମ କୋଉଟା? ଏଇଟା ହିଁ ଅଡିଟୋରିୟମ। କନଫରେନ୍ସ ହଲ୍ କୋଉଟା? ଆଚ୍ଛା, ଆମେ ଯାଇନାହାନ୍ତି, ଅଛି ଗୋଟେ କନଫରେନ୍ସ ହଲ୍ ଗୋଟେ ଅଛି, ସେଇଟା ରମାଦେବୀ ସମ୍ମିଳନୀ କକ୍ଷ। ଆଉ ଅଡିଟୋରିୟମ ଏଇଟା ହେବ ସାରଳା ଦେବୀ ପ୍ରେକ୍ଷାଳୟ। ପ୍ରେକ୍ଷାଳୟ ମାନେ ପୁରା ଫିଲ୍ମ ହଲ୍ ଯାହା ତାହା ହେବ, ୟାକୁ ସେଇ ଆକାରରେ ଆଡ଼ି କରିବା ପାଇଁ ପଡ଼ିବ। ଏଇଟାକୁ ଆପଣ କହୁଛନ୍ତି କରିବା ପାଇଁ। ଲାଇବ୍ରେରୀ ହଲ୍କୁ କ'ଣ? ଲାଇବ୍ରେରୀ ହଲ୍ ଆମେ କେଉଁଠି ଦେଖିଲେ? ଉପରେ ସେଠି ଅଛି, ତାକୁ କମଳା ପୂଜାରୀ ଗ୍ରନ୍ଥାଗାର ତାର ନାମ ହେଲା। ଏବଂ ଅଙ୍ଗନବାଡ଼ି ଟ୍ରେନିଂ ସେଣ୍ଟରକୁ ଶୈଳବାଳା ଦାସ ପ୍ରଶିକ୍ଷଣ କକ୍ଷ, ନୂଆ ହଷ୍ଟେଲକୁ ମାଳତୀ ଚୌଧୁରୀ ନିବାସ, ଅଙ୍ଗନବାଡ଼ି କର୍ମୀ ହଷ୍ଟେଲକୁ ବାଙ୍ଗରା ଦେବୀ ନିବାସ ଏବଂ ଗେଷ୍ଟ ହାଉସ୍କୁ ଗୁରୁବାରୀ ଜାନି ଅତିଥି ଭବନ ଏ ନାମରେ ନାମିତ କରାଯାଉଛି। ଏହି ମହିଳାମାନେ ଆମର ଚିର ପୂଜନୀୟା ବନ୍ଦନୀୟା। ସ୍ୱାଧୀନତା ସଂଗ୍ରାମ ଠାରୁ ଆରମ୍ଭ କରି ଶିକ୍ଷା, ସମାଜସେବା ଆଦି କ୍ଷେତ୍ରରେ ସେମାନଙ୍କର ଅବଦାନ ରହିଛି। ଏଣୁ ନିଶ୍ଚିତ ଭାବରେ ତାଙ୍କରି ନାମରେ ନାମିତ କଲେ ଆମେ ଧନ୍ୟ ହେବା ସହିତ ତାଙ୍କରି ପାଇଁ ମଧ୍ୟ ଯଥୋଚିତ ଇଏ ସମ୍ମାନ ରହିବ। ଆଉ ସେଥିପାଇଁ ଏହାକୁ ପ୍ରଥମ ଥର କରି ଏମିତି ନାମକରଣ କରାଯାଇଛି। ପୋଷଣ ପକ୍ଷ ସମୟରେ ଜନ ଆନ୍ଦୋଳନର ସମୂହ ସଚେତନତା କେବଳ ଏହି ବିଭାଗରେ ନୁହେଁ, ଏହାର ସଫଳ ରୂପାୟନ ପାଇଁ ଆମର ସମସ୍ତ ବିଭାଗ, ଯେଉଁ ଆନୁଷାଙ୍ଗିକ ଯେତେ ବିଭାଗ ଅଛି ୟାର ସହିତ ରିଲେସନ୍ ଅଛି, ସେଥିରେ ଆପଣଙ୍କର ପଞ୍ଚାୟତରାଜ ହେଉ, ପାନୀୟ ଜଳ ବିଭାଗ